ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମନ୍ କି ବାତ୍ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଚାରି ହଜାର ଆଠଶହ ତେୟାଳିଶ ଆକ୍ରାନ୍ତ ଚିହ୍ନଟ ଉଣେଇଶ ଜଣ ଆଖିବୁଜିଲେ ଭାରତରେ କରୋନାରେ କେରଳ ଓ କର୍ଣ୍ଣାଟକରେ ବଢ଼ୁଛି ଚିନ୍ତା ଦିଲ୍ଲୀ ଓ ମୁମ୍ବାଇବାସୀଙ୍କୁ ଆଶ୍ୱସ୍ତି ବିଜେ ଚୌକିର ପାଳିତ ହେଲା ବିଟିଂ ଦ ରିଟ୍ରିଟ୍ ଆକାଶରେ କମାଲ୍ କଲେ ହଜାରେ ସ୍ଵଦେଶୀ ଡ୍ରୋନ୍ ରାଜ୍ୟରେ ଜାରି ରହିଛି ଶୀତର ଲହରୀ ଆହୁରି ଦୁଇ ଦିନ ଅନୁଭୂତ ହେବ ଏପରି ଥଣ୍ଡା ଦଶମ ଓ ଦ୍ୱାଦଶ ଶ୍ରେଣୀ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା ସହାୟକ ଲେଖାଳି ଏବଂ ଅତିରିକ୍ତ କୋଡ଼ିଏ ମିନିଟ୍ ପର୍ଯ୍ୟନ୍ତ ମିଳିବ ସୁଯୋଗ ଫେବୃୟାରୀରେ କୋହଳ ହେବ କଟକଣା ସରସ୍ୱତୀ ପୂଜା ପରେ ସ୍କୁଲ୍ ଖୋଲିବ ଦୁଇ ଦିନ ମଧ୍ୟରେ ଆସିବ ନୂଆ ଗାଇଡ୍ଲାଇନ୍ସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ସତୁରି ପରସେଣ୍ଟ ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍ मृत्यूपेमध्ये पाचटी जीवन सुरत युवक अंगदान उडियाुवक पंचायत निर्वाचन निर्वाचनं भोट हाती तिन हजार टंकिया बँक चेक बाटले सरपंच प्रार्थिनी गोभ हिजिली लेलस्टेशन ले आधुनिकरण कार्यपाई ट्रेनगुडिक बातिल कला ईस्ट इकोष्ट चेलवेत दिल्ली दरबार स्थान दरबारे स्थानपलेुआपडा जिल्हा भेलागाव स्वाधीनता संग्रामी जगदीश प्रसाद जोशी ରାୟପୁରରେ ନିର୍ମାଣ ହେବ ଅମର ଯବାନ ଜ୍ୟୋତି ଫେବୃୟାରୀ ତିନିରେ ଭୂମି ପୂଜନ କରିବେ ରାହୁଲ ଗାନ୍ଧୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ନିର୍ବାଚନରେ ଆଜି ବୋଲନ୍ଦସର ହାପୁଡ଼ରେ ଯୋଗୀ ଫାରୁକାଦରେ ରାଜନାଥ କରିବେ ପ୍ରଚାର ଭଗବାନ ସର୍ବତ୍ର ବିଦ୍ୟମାନ ମନ୍ଦିର ଭଙ୍ଗାରେ ଲାଗିବ ନିରୋଗ ମାଡ୍ରାସ୍ ହାଇକୋର୍ଟ ଏବେ ସମସ୍ତ ପରିଚୟପତ୍ର ପାଇଁ ହେବ ଗୋଟିଏ ଡିଜିଟାଲ୍ ଆଇଡି ଏବେ କରୋନାରୁ ରକ୍ଷା କରିବ ଧୂପକାଠି ବନାରସ ହିନ୍ଦୁ ୟୁନିଭର୍ସିଟିରେ ନୂଆ ଅଧ୍ୟୟନ জম্মু কাশ্মী এনকাউন্টরের জেস কমাণ্ডর জাহিদ ওয়ানী সমেত পাঁচ আতঙ্কী নিহত ফেসবুক মেসেঞ্জারে আসিলা বড়িয়া ফিচর মেসেজে স্ক্রিনশট নেলে মিলি আলর্ট ভারত ওয়েস্ট ইন্ডিজ তিনোটি টি টোয়েন্টি কলকাতার ঐতিহাসিক ইডেন গার্ডেনে ফেব্রুয়ারি ষোল অঠর কোড়ি তারিখে খেলা যাইসি আইসিসি উনিশ বর্ষর কম ক্রিকেট বাংলাদেশ হরাই সেমিফাইনালে ভারত মারি ম্যাচ জিতাইলে তাম্বে